ତ ଇଟା ହଉଛି ରବିବାର ଦିନ ସନ୍ଧ୍ୟା ଟାଇମ୍ କେ, ଆଉ ମୁଇଁ ସୁଇକିରି ଉଠିଲି ଆଉ ତାପରେ ଭାବିଲି ଯାଇସି ବେଲପତର ଟିକେ ତୁଲି ଆନମି, ବର୍ଷା ଛାଡ଼ିଛି ବେଲେ, ତ ଏଇଟା ମୁଇଁ ବେଲପତର ତୁଲି ଆନିଦେଇଛେ। ଆଜ୍ଞା କାଲି ଯିବେ ମନ୍ଦିର, ବୋଲବମ୍ ଲାଗି ମନ୍ଦିର ଯାଏସନ୍ ନିଜେ ସୋମବାର କେ ସୋମବାର, ବେଲେ ହେଥିରଲାଗି ଏଇଟା ତୁଲି ଆନିଦେଲି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜିଏ ମାସୁମଲି, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭରି ଥିବେ ଆଉ ଆମେ ବି ସମସ୍ତେ ଭରି ଅଛୁ। ତ ଚାଲୁନ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତ ଆପଣମାନଙ୍କୁ ସ୍ୱାଗତ ଜଣୁଛେ ମିତ କୁକିଂ ଏଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଦା ସାରିଦେଲିନ, ଆଉ ଆଜିକା ହେଉଛି ସୋମବାର, ଆଉ 2 ନମ୍ବର ସୋମବାରେ ଆଜ୍ଞା ଦେଇଥିଲି ବୋଲବମ୍ କରି ବର୍ଷା ଥି ପୁରା, କେତେବେଲେ ଉଠିଥିଲି ମୁଇଁ ବି ନାଇଁ ଜାନି, ନିଜେ ଉଠି ଉଠା କରି ଯାଇକିରି ତାଙ୍କର କାମ ସାରିଲି। ମୁଇଁ ତାପରେ ଜଷ୍ଟ ଆସିଲି ଗଧା ପଦା କରିକିରି, ଆସିଲି ବୋଝେ ଶୁଇକିରି ଉଠିଲି, ଗଧା ପଦା କଲି, କପଡ଼ା ତ ସବୁ କଚା ଧୁଆ ଯେନ୍ଟା କରବାର କଥା କରିକୁରା ସାରିଲି। ଆଉ ରାତି କାମି ତ ସବୁ ରନ୍ଧାଘର ପୁରା ଧୁଇ ଧୁଆ ଦେଇଥିଲି, ପୁରା ଦେଖୁନ୍ ସଫା ଅଛି, ଧୁଇ ଧୁଆ ଦେଇଥିଲି। ଆଉ ଇହାଦେ କାଁ କାଣା କର୍ମି, ଆଉ ଏ ସମୟରେ ବେଲେ ଅଲୁଆ ଭାତ ତୁନ୍ ହେନ୍ତି ରାନ୍ଧ୍ମି। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ନାସ୍ତାର ସଜବତର କର୍ସି, ତାପରେ ଫେର୍ କାଁ କାଣା କରୁଛେଁ ଯେ, ଆଉ କେନ୍ତା ବର୍ଷା ହଉଛେ ଯେ ଆପଣମାନଙ୍କୁ ଦେଖେଇ ଦେଉଛେଁ। ଇଟା ଚାଲିଛେନ ଏକଶ ଘଣ୍ଟି ରାତ୍ ସାରା ଦିନ୍ ସାରା ବର୍ଷା ଏନ୍ତା। ଆଉ ଇଟା ମୁଇଁ ପାନ୍ ଛିନୁଛେଁ, ଗାଧଲା ପାନ୍ ଗଞ୍ଜତି ଗଞ୍ଜେ ଛିନ୍ମି, ଆଉ ତାପରେ ଚାହା ପାନ୍ ବନାମି। ବର୍ଷାଟା ଜନା ନାଇଁ ଯିବାର ଭଲ୍ କରିଥି। ତ ଇଟା ଦେଖୁନ୍ ମୋର୍ ନାସ୍ତା ହେଇଗଲା, ଚୁଡ଼ା ଉପମା ବନେଇଛେଁ। ଆଉ ଇଟା ବିନା ପିଆଜ ଲେସୁନ୍ ଦେଇକିରି ଆଲୁ ଦେଇଦେଇଛେଁ, ଆଉ ମେର୍ସିଙ୍ଗା ପତର ଦେଇକିରି ମିର୍ଚା ଦେଇକିରି ବନେଇଛେଁ। ଆଉ ଇଆଡ଼େ ହେଉଛି ଗୁରସ୍ ଚାହା, ଫୁଟି ଯାଇଥିଲାନ ହେଇଥିଲାନ, ବାକି ଗରମ ଫେର୍ କରିଦେଉଛେଁ। ଇହାଦେ ଟାଇମ୍ ହେଇଗଲାନ 10, ଆଉ ବାବୁ ଗଲା ସ୍କୁଲ୍କେ, ଆଉ ମୁଇଁ ଏଇଟା ଦାଲ୍ ଟିକେ ବସେଇ ଦେଇଥିଲି, ଦାଲ୍ ଟିକେ ବସେଇ ଦାଲ୍ଟା ହେଲାନ। ଆଉ ଫେର୍ ଇହାଦେ ମୁଇଁ ବନାମି ଚାହା, ଆଜ୍ଞା ଘରେ ବସିଛନ୍, ଆଜ୍ଞା ଗଲେ ଚାହା ଦରକାର, ତ ଚାହା ବନାମି। ଦାଲ୍ ଟିକେ ହେଇଛି ଖାଲି, ଆଉ କିଛି ନାଇଁ ରାନ୍ଧବାର ତାଲି, ଆଉ ଥଣ୍ଡା ହେଇଯିବା ବୋଲି ମୁଁ ଟିକେ ସୁସ୍ଥା ରାନ୍ଧେ ବୋଲିକିରି କିଛି ନୁହେଁ ପରେ। ତ ଏଇଟା ଚାହା ଆଣିଲି, ଆଉ ଆଜ୍ଞା ଆଉ ମୁଇଁ 2 ଜଣ ଚାହା କପେ କପେ ଫେର୍ ପିଉଛୁ। ଆଉ ଆଜ୍ଞା ଥିଲେ ଘରେ ଚାହା ସେ ଚାହା ପିଇ ସାରିଲୁ, ଇଟା ମୁଇଁ ଭେଡ଼ି କାଟିଲି, ଆଉ ଦୁଇ ଦୁଆ ଛିଡ଼ି ଦେଇଥିଲି, ଭେଡ଼ି ଖଟା ଟିକେ ବନାମି, ଅଲୁଆ ଭାତ ରାନ୍ଧ୍ମି ଯେ, ଆଉ ଏଇଟା କଙ୍କଡ଼ ଭାଜ୍ମି। ତ ଏଇଟା ଦେଖୁନ୍ ଆଜ୍ଞା ଆଣିଥିଲି ବଜାରରୁ କଙ୍କଡ଼, କେଲକା ପୁରା ବଡ଼ ବଡ଼ଟା 4ଟା, ଏଇଟା କେତେ ପାଇକି ଅଧା କେଜି କେତେ ଗୋଟିଏ ହେନ୍ତା। ତ ଏଇଟା ମୁଇଁ ରନ୍ଧାଘରର ବାଟେ ବସିଛେଁ, ଆଉ ସିଆଡ଼େ ବର୍ଷା ଟିକେ ଟିକେ ହେଉଛେ ଦେଖୁଛେଁ, ଆଉ ଇଆଡ଼େ ମୁଇଁ କଟା ବଛା ମୋର ଚାଲିଛେ, ତୁନ୍ ଶାଗ କାଟିଦେମି ତାପରେ ରାନ୍ଧ୍ମି। ତ ଟାଇମ୍ ହେଇଗଲାନ 11:30, ଆଉ ଇହାଦେ ମୋର ଭାତ ଇଟା ଫୁଟୁଛେ, ଆଉ ତୁନ୍ ଶାଗ ଆଗରୁ ମୁଇଁ ଅଧା ତିଆ ସରିଛି ମୋର କରିସାରିନ। ଇଟା ହେଉଛେ ଦାଲ୍, ମୁଗ ଦାଲ୍ ଟିକେ ରାନ୍ଧିଛେ, ଆଉ ଇଟା ହେଉଛେ ଭେଣି ପାତଲଘଣ୍ଟା, ଭେଣି ଖଟା କରିଛେ ସୋରିଷ ବେସାରେ, ଆଉ କଙ୍କଡ଼ ଟିକେ ଭାଜବାର ଅଛି, ବାକି ଇଟା କାଟିକିରି ଥୋଇଛେ, ଆଉ ଭଜାଟା ଭାତ ହେଇସାରିଲେ କର୍ମି। ତ ମୋର ଭାତ ହେଇଗଲା, ଆଉ ତାପରେ ଇଟା ଦେଖୁନ୍ ପିଠଉ ଟିକେ ବାଟି ଦେଇଛେ, ଆଉ ଏଥି ମିର୍ଚା ଗୁଣ ଗୁଣା ସବୁ ଗୁଣ ଟିକେ ଟିକେ ଏନ୍ତା ଦେଇଦେଇଛେ, ଆଉ ଲେସୁନ୍ ତ ନା ବାଟି, ତ ହେତିର୍ ଲାଗି ବୋଲି ଇଟା ଏନ୍ତା କରି ଭାଜିମି ପିଠଉଥି। ଆଉ ସବୁ ହେଇସାରିଲା ପରେ ଭାଜୁଛେ, ଗରମ ଗରମ ଖାଇଲେ ଭଲ ଲାଗ୍ବା ବୋଲି। ଏହା ଦେଖୁନ୍ ଦେଇଥିଲି ଆଜିକା ଯୋଗଉଛନ୍, ଉସ୍ତାର ନାଇଁ ହଉଥି, ଆଉ ମୁଡ଼ ଗାଡ଼ି ଗାଡ଼ି ପଲଉଛନ୍।
तो यहाँ मोर भजा देख हूँ आ गोटे कंकड़ू यहाँ गोटे कंकड़ भी पूरा फुल ताबे ही गला भजा तो आउने काटे बोली एतकी ही काटी छे यहाँ तो मोर रंधा बड़ा सरीगला आईटा फिर लास्ट सान बाबू ले फिर आलू टी भाजे से कंकड़ो भी नहीं खाए कि भेड़ी भी नहीं खाए कैंसीटा नहीं खाए भावली फिर आलू टी भजा बसई छे आड़े हूँ बड़टार लगी भात भजा यहाँ रातर भात थी उष्णा भात से अलुआटा नहीं खाए ना आर थर तो तार लगे फिर अलुआ भात बोलते उष्णा भात रांधली बोले आज का थिला तो ये जो भाजी दूसरे से खाएबा यहाँ आम खाएम अलुआ भात तो सरीगला मोर रंधापड़ा तापर यहाँ है खाना पीना आज घरे अच्छा बोले सबको जल्दी जल्दी टी भोग करुचे ये जल्दी खाना पीना भी सर जाए तो यहाँ टाइम हो गलान 3:30 आना टी सीझे बसईदी आ मोबाइल देखु थी ए चना सीझी सीझा टी टन अच्छे तो आज का यहाँ है चना झोल बोले मुढ़ी दिखा मुझे फिर बसन बोले हेती बोली जल्दी कर देसी बोल चना के सीझे आ चना हूँ नुए हुए ताली आलूटा सीझे आर्षाटा चली पुटर पाटर तार काम से करुचे आ घर जेहेतु अच्छन बोले जल्दी खाए जाना है फिर यहाँ खाएम बोल भी 4 बजे बोले हेती चना झोल बन देसी बोली आ चना झोल बनला बेले खाएबी जेन्ता करी हेले भी बेले हेती झटिके कर देसी बोलती झटिके ही कर दे आउ रुटी तो खाएमु राति रुटी बनामी ना जो भी कह बोले पूरी छानमी तो आंदा किसी करवार ना मत खाली चना झोल टी बनाबार अच्छे तो यहाँ देख चना झोल देवा लगे मुझे जीरा टी भाजी दौ तार संगे मिर्चा दुईटा भी दे दीछे कारण मिर्चा घरे गुंडटा नहीं थी आज्ञा को कहबार भी मुझे पास दे दी इनके घिनीगली बोले सामना जेन आम दुकान अच्छे तो सेनके घिनीगली बोले सेनु भी नहीं थी तो इथी काम चलामा तो जेहेतु मसला तो नहीं बाटे गुण मसला दे करमी बोले हेती मिर्चा के टिकेटा गरम कर दौ भाजी देकर चूरी देमी और चना झोरे देमी प्याज लहसुन तो किसी नहीं दिए आ सब होगा साधा साधा देखुन मुझे बिना प्याज लहसुन रे चना झोल के बनासी आ पूरा केते बढ़िया हैसी तो यहाँ देख सोरस टी दे तेलटा गरम हो गलान तार देमी जुड़े कचा मिर्चा मेरसिंगा पतर तार पर बड़ बड़ टमाटर जुड़े काटिक रखी तार नून हल्दी गुंटे बहुत कम जिनिस बनवा बहुत बढ़िया ही बनती बिना प्याज लहसुन हेल्ले हल्दी तार दमा मिर्चा गुंटे कलर लगे बोली नून दे दीछे तो ये जल्दी सीझी जा तो यहाँ देख जीरा मिर्चा के चूरी देली आपर इे गोटे खापी दे तो सीझा टिके बोली सीझे तो देख टमाटरटा पूरा सीझी गलान आई मसला देना आईमें टी मसला गरम मसला टिके बाकी आमसी मसला भी नहीं दिए बाकी जीरा चूरिक रखी से तो ये मुझे फिर पैन टिके बाकी देदेवि मसला भी आठ यहाँ देमा आलू के तो यहाँ मुझे सीझाला आलू जुड़े रखी थी चिटकी लाल लिक्विड देचे तो आलू दे देमा चना भी देमा ये यहाँ तो ये देदेमा तार चना आ चना यहाँ पानी पैन तो छानी छुना रखी थी सीझे थी पूरा बढ़िया सीझी से सीझाटा देख पूरा बिली जाए गोटा गोटा बाकी अच्छे तापर यहाँ देखी मिलता तो देख पूरा कीड़े कोरहे करी करबे बोले तो ये अधा एंत सोच खाई खाई सारीदेवि यहाँ मिक्सचर मुक्सरा दे दुआ कर खाई देसन तो आज्ञा तो नहीं खान छुआ मैंने खाएबे बोले हेती बोली जहटी बनई छे
ତାର ପରେ ଏଇଠି ଦେଇ ଦମା ପ୍ୟାନ୍ ଯେତିକି ଲାଗବା ତ ଚନାକେ ବି ବସେଇ ଦେଲି ଆଉ ତାପରେ ଗଲି ମୁଁ କାନ୍ଧିକି ଧୋଇ ଦେସି ବୋଲି ମୁଁ କାନ୍ଧ ଧୋଇକିରି ମୁଁ ପୁରା ରାପି ହେଇକି ପୁରା ରେଡ଼ି ହେଇଗଲି ତାପରେ ଏହାରେ ଦେଖୁଛି ଆମର ଚନା ଝୋଲ କେନ୍ତା ହେଇଛି ଯେ ପୁରା ମସ୍ତ ହେଇକିରି ହେଇଛି ତ ଦେଖୁନ୍ ଚନା ଝୋଲ କେନ୍ତା ବଢ଼ିଆ ହେଇଛି ଆଉ ବେଶୀ ମାନେ ପତଳା ବି ନାହିଁ ଦେଖୁନ୍ ଠିକ୍ ପତଳା ଝୁଲୁଛି ଥଣ୍ଡା ହେଇଗଲେ ତ ଆଉ ଟିକେ ବହଲା ହେଇଯିବା ଆଉ ଏନ୍ତାକିରି କରିବେ ଆଲୁ ବି ଚିଟକିଲା ବି କରିଦେବେ ବୋଲେ ହେନ୍ତି ବି ଝୋଲଟା ବହଲା ହେଇଯାଇସି ତ ଏଠି ଇହାଦେ ଦେବାର ଅଛି ମୋତେ ଯେନ୍ ଚୁରିକି ରଖିଥିଲି ଜିରା ମିର୍ଚା ଗୁଣ୍ଡଟା ହେଇଗଲା ପରେ ତ ସବୁକି ଏଇଟାକି ମୁଇଁ ଭୁରେଇ ଦେଉଛେ ଆଉ ଏନ୍ତା କରି ରାନ୍ଧବେ ବେଲେ ବହୁତ ଟେଷ୍ଟ ଲାଗ୍ସି ତ ଏଇଟା ଦେଖୁନ୍ ସବୁକି ଦେଇଦେଲି ମୁଇଁ ଏଠି ତାର ପରେ ଏଇଠି ଦେମା ଧନିଆ ପତର ତ ଏଇଠି ଧନିଆ ପତର ଦେଇଦେଲି ତ ହେଇଗଲା ଆମର ଚନା ଝୋଲ ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ପୁରା ବହଲା ହେଇଯିବା ମସ୍ତ ହେବା ତ ଦେଖୁନ୍ କେନ୍ତା ବଢ଼ିଆ ହେଇଛି ବିନା ପିଆଜ ଲସୁନ୍ ହେଲେ ବି କେତେ ବଢ଼ିଆ ହେଇକିରି ହେଇଛି ଆଉ ବହୁତ ବଢ଼ିଆ ବି ଲାଗ୍ସି ଆଉ ମୁଇଁ ପ୍ରାୟ ଏନ୍ତା କର୍ସି ଆଲୁ ଝୋଲ ଚନା ଝୋଲ ଏନ୍ତା କର୍ସି ଉପାସ ଉପସି କରିଥିଲେ ତ ଏଇଟା ଦେଖୁନ୍ ବାବୁ ଖାଇବା ଏଇଟା ତାର ସଜ ପତର କରାହେଇଛି ଆଉ ପିଆଜ ଲସୁନ୍ ଦେଇକିରି ତ ନେ ବନେଇ ବାକି ପିଆଜ କାଟିକିରି ବାବୁ ଏଇଟା ମୁଢ଼ି ଦେଇ ଖାଇବା ତା ଲାଗି କରିଦେଇଛେ ଆଉ ଏଇଟା ମୁଢ଼ି ଆଉ ଇହାଦେ ସେ ନାସ୍ତା କରବା ହେଥିଲି ବୋଲି ମୁଇଁ ଜାଣିକିରି ଜଲ୍ଦି ଚନା ବନାଲି ତ ଇହାଦେ ହେଇଗଲା ମୋ ଟାଇମ୍ 8 ଆଉ ମୁଇଁ ଇହାଦେ ରୁଟି ବନାମି ଆଉ ଶୁଖା ରୁଟି ତ ନେ ବନା ତେଲ ଟିକେ ପତଳା ପତଳା ଦେଇକି ବନାମି ଆଉ ପୁରୀ ବନାଇବି ବୋଲି ନେଇ ବେଳେ ବେଳେ ଥୋଉ ସେନେ ରୁଟି ବନାଇବି ବୋଲି ତରକାରୀ ତ ଆଗରୁ ହେଇଯାଇଛି ଯେନ୍ଟାକି ଅଧା ଖାଇ ସାରିଲି ନ ତାପରେ ଏହା ଦୁଇଟା ରୁଟି ଟିକେ ବନାବାର ଅଛି ଆଉ ସକାଳର ଭାତ ଅଛି ଯେନ୍ଟା ବାବୁ ଖାଇବା ସାନ ବାବୁ ତ ତାର୍ ଲାଗି ଅରୁଆ ଭାତକେ ଭାଜି ଦେମି ଏଇଟା ଆମେ ତିନି ଜଣ ଖାଇମୁ ରୁଟି ତ ଏଇଟା ଆମେ ବନାମି ରୁଟି ଆଉ ସେ ଅରୁଆ ଭାତ ଧୋଇକି ଯାଏ ଭାତ ଭାତ ହିଁ ସେ ମନ କରୁଛି ରୁଟିକି ଏତେ ପସନ୍ଦ ନାଇଁ କରେ ତ ସେଥିଲାଗି ବୋଲି ମୁଁ ଭାତ ଟିକେ ଜାଣିକିରି ଜୋକ ଲଗେଇ ଦେଇଥିଲି ଆଉ ଏହା ଦୁଇଟା ବନାମି ରୁଟିକି ଆଉ ରୁଟି ବନେଇଦେଲେ ସରିଗଲା ରୁଟି ତରକାରୀ ହେଲା ବେଲେ ତ ହେନ୍ତି ବି ବେଶୀ ମାନେ କିଛି ଟେନସନ୍ ନାଇଁ ନ ଫଟ ତା ଫଟ ଗୋଟେ ଚଲି ଯାଇସି ଆଉ ଯଦି ଭାତ ରାନ୍ଧିବେ ବୋଲେ ଦୁଇଟା ତିନିଟା ନାଇଁ ହେଲେ ନାଇଁ ହୁଏ ତ ଏଇଟା ରୁଟି ଟିକେ ବନେଇ ଦେଇଛି ଖାଲି ତରକାରୀ ତ ଆଗରୁ ହେଲା ଆଉ ବର୍ଷା ତ ଟିକେ ଇହାଦେ କମିଛି ବର୍ଷା ବର୍ଷି ନାଇଁ ହେବା